no. ମାତୁଳ ସୁବର୍ଣ୍ଣ ମଣି ମୁକ୍ତାର ଚିତ୍ର ଏହି ଅଳଙ୍କାର ମାନ ରଖିବା ସାଇତି ଆକାଶ ମାର୍ଗରେ ଜନ ଏକ ବାହିନୀ କିନ୍ତୁ ଆତ୍ମଲାଭ ଶୁଭ ଘନ ଘନ କଣ୍ଠସ୍ୱର ମୁଁ ଶୁଣିଛି ରାମରାଣୀର କଣ୍ଠସ୍ୱର ଇଏ ଆପଣ ଡାକନ୍ତି ସ୍ୱାମୀ ଦେବାରକୁ କିନ୍ତୁ ରଥ ବାହିନୀ ଦକ୍ଷିଣ ଦିଗକୁ ମନ୍ତ୍ରୀବାର ଜାମ୍ଭବାନ ଏ ଅଳଙ୍କାର ନେଇ ସଦପ୍ରେ ରଖ ସାଇତି ଆସିଲେ ଜଣ ଥିବ ସମସ୍ତ ବୃତ୍ତାନ୍ତ ଆଶା ସର୍ବେ।